ଭୁବନେଶ୍ୱରରୁ ଧରା ପଡ଼ିଲା ସାପ ବିଷ ସ୍ମଗ୍ଲିଂ ରାକେଟ୍ ବିଷ ଚାଲାଣ ପାଇଁ 10 ଲକ୍ଷ ଟଙ୍କାର ଡିଲ୍ ବେଳେ ଧରିଲା ବନ ବିଭାଗ କୋଟିଏରୁ ଅଧିକ ଟଙ୍କାର ସାପ ବିଷ ଜବତ 8 ଜଣଙ୍କୁ ଅଟକ ରଖି ଚାଲିଛି ପଚରାଉଚରା ସତର୍କ ରୁହ ନହେଲେ ବଢ଼ିପାରେ ସଂକ୍ରମଣ ୟୁକେ ଷ୍ଟ୍ରେନ୍ଠୁ ଭାରତୀୟ ଷ୍ଟ୍ରେନ୍ ଅଧିକ ଭୟଙ୍କର ସାଉଥ ଆଫ୍ରିକା ବ୍ରାଜିଲ ଷ୍ଟ୍ରେନ୍ ବିରୋଧରେ କାମ କରୁନି ଭ୍ୟାକ୍ସିନ୍ ରାଜ୍ୟରେ ସୁରଟ ମୁମ୍ବାଇ ଫେରନ୍ତାକୁ ନେଇ ବଢ଼ୁଛି ଚିନ୍ତା ଭିଡ଼ ହେଲେ ଦୋକାନ ସିଲ୍ କରିବାକୁ ବିଏମ୍ସିର ଚେତାବନୀ ପୋଲିସ ଚାକିରିରେ ଚକମା ଦେବାକୁ ମାଫିଆର ଚାଲ ରାଜ୍ୟରେ ଅଭିନବ ଢଙ୍ଗରେ ଗଞ୍ଜେଇ ଚାଲାଣ ମହିଳା ସାଜୁଛନ୍ତି ମୋହରା ତମାଣ୍ଡ ଅଞ୍ଚଳରୁ 2 ମହିଳାଙ୍କ ସମେତ 3 ଗିରଫ ବିପୁଳ ଗଞ୍ଜେଇ ଜବତ କଟକଣା ପାଇଁ ଫିକା ପଡ଼ିବ ରଙ୍ଗର ପର୍ବ ହୋଲି ଦୋକାନକୁ ଅନୁମତି ସାମୂହିକ ହୋଲି ଖେଳକୁ ନା ବିକ୍ରି ହେଉନି ରଙ୍ଗ ଅବିର ବ୍ୟବସାୟ ପଡ଼ିଛି ମାନ୍ଦା ଚିନ୍ତାରେ ଦୋକାନ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ ଅର୍ଥାଭାବରୁ ହୋଇପାରୁନି କ୍ୟାନ୍ସର ଆକ୍ରାନ୍ତ ଚନ୍ଦନର ଚିକିତ୍ସା ମା ମୂଲ ଲାଗିଲେ ପରିବାର ଚଳେ ପୁଅର ଚିକିତ୍ସା ପାଇଁ ଲୋଡ଼ିଲେ ସହାୟତା ତିନି ଦିନ ପରେ ବଢ଼ିବ ତାତି ମାର୍ଚ୍ଚ 31 ପରେ ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ପାଣିପାଗ ବିଭାଗର ଆଲର୍ଟ 3ରୁ 4 ଡିଗ୍ରୀ ବୃଦ୍ଧି ପାଇବ ତାପମାତ୍ରା ଅପରାହ୍ନରେ କିଛି ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା